ପୁରୀ କହ, କୋଣାର୍କ କହ, ଲିଙ୍ଗରାଜ, ସବୁ ମନ୍ଦିର ଇତିହାସ ଅଛି, କିନ୍ତୁ କଣ୍ଟିଲ ମନ୍ଦିର ଇତିହାସ କିଏ କେଉଁ ରଜା କରିଛି ବୋଲି ଏପର୍ଯ୍ୟନ୍ତ ବାହାରିନି। ଆମେ ଖାଲି ଶୁଣୁଛୁ ଯେ ବହୁତ ଇଲାକା ଥିଲା, ବହୁତ ରାଜା ଏଇଟା କରିଛି, କିନ୍ତୁ ତା ନାଁ ଗାଁ ସେ ରଖିନି। ନାରାୟଣୀ ପାଖରୁ ଯାହା ଆଦେଶ ଆସିବ ସେ ଅନୁସାରେ କାମ ହେବ। ଦେଖ କୌଣସି ଅସୁବିଧାର ଏଠି କିଛି ନାହିଁ, କେବଳ ରଥଯାତ୍ରା ଏଠି ହେବନି। ଏଠି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଥିଲେ ସୁଦ୍ଧା ନୀତିକାନ୍ତି ସବୁ ହେଉଛି, କିନ୍ତୁ ରଥଯାତ୍ରା ନାହିଁ। କାହିଁକି ମୁଖ୍ୟ ନୀଳମାଧବେ ପାର୍ଶ୍ୱଦେବତା ହିଁ ଜଗନ୍ନାଥ ରହିଲେ, ତାଙ୍କର ସ୍ନାନ ବେଦିକି ଯିବେ, ସ୍ନାନ ଯେମିତି ହେବା କଥା ହେବ, ଯେଉଁ ନୀତି ଅନୁସାରେ ନେତ୍ରୋତ୍ସବ ହେବ, ସବୁ ତାଟ ଭୋଗ ଭାତ ସବୁ ଜିନିଷ ହେଉଛି, କିନ୍ତୁ ରଥଯାତ୍ରା ଏଠି ହେଇପାରିବନି। ରଥଯାତ୍ରା ଆଉ ହେଇଥାନ୍ତା, ନୀଳମାଧବକୁ ନ ନେଇଥିଲେ, ନୀଳମାଧବ ମୁଖ୍ୟ ହେଇକି ରହିଲେ ଆଉ ଏ ପାର୍ଶ୍ୱଦେବତା ହେଇକି ରହିଲେ ଗୁଡ଼ା। ସେଇଠି ମନ୍ତ୍ର ହେଉଛି ଷାଠିଏ ପତ୍ର ପୋଥି, ସେଠି ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ ପୂଜିତ ଜଗନ୍ନାଥ, ନମୋ ଭଗବତ ବାସୁଦେବା ମୂଳ ମନ୍ତ୍ର, କରନ୍ୟାସ ଅଙ୍ଗନ୍ୟାସ ଷାଠିଏ ପତ୍ର ପୋଥି। ଆଉ ଏଠି ହେଉଛି ଦଶାକ୍ଷର ଗୋପାଳ ବଲ୍ଲଭ, ଗୋପୀଜନ ବଲ୍ଲଭା ଶୁଆ, ସେଥିରେ କରନ୍ୟାସ ଅଙ୍ଗନ୍ୟାସ ଷାଠିଏ ପତ୍ର ପୋଥି। ଏକା ନୀତିକାନ୍ତି ସବୁ, ଯେତେ ନୀତିକାନ୍ତି ସବୁ ଏଠି ଅଛି, ଟିକିଏ ମକର ଚାଉଳ ହେଲେ ଯେମିତି ହେବ ଏଠି ମଧ୍ୟ ସେଇଆ ସବୁ ଜିନିଷ। ହଁ ନବକଳ ଭାବୁଛି, ହଁ ହଁ ସବୁ ଜିନିଷ ଅଛି। ହେ ନବକର୍ଷ ହେଇଥିଲା 15 କି 14 କେତେ ନୀଳ ଜଗନ୍ନାଥ ଯେଉଁ ଟାଇମ୍ ହେଇଥିଲେ, ସେକରେ ଗୋଟେ କୋଇଲି ବୈକୁଣ୍ଠ ଅଛି, ଗୋଟେ ଚମ୍ପା ଗଛ ପାଖରେ ଗୋଟେ ଅଛି, ସେଠି ଠାକୁର ପୋତା ହେଇଥିଲେ, ସବୁ ଏକା ଜିନିଷ ସବୁ। ଏଇଟା ଲିମ୍ବ ସବୁ ଡାଳୁ ଯେଉଁଠୁ ଇଏ ହେଲା ପ୍ରତି ବାହାରିଲା ସେଇ ଜାଗାରୁ ଯାଇକିନି ଆଜ୍ଞା ଯାଇକି ସେଠୁ ଧରିକି ଆସନ୍ତି। ନାରାୟଣୀ ପାଖରୁ ଯାହା ଆଦେଶ ଆସିବ ସେ ଅନୁସାରେ କାମ ହେବ। ଦେଖ କୌଣସି ଅସୁବିଧାର ଏଠି କିଛି ନାହିଁ, କେବଳ ରଥଯାତ୍ରା ଏଠି ହେବନି। ହଁ ରଥଯାତ୍ରା ହେଇପାରିବ, ଜଣେ ଚାହିଁବ 5 କୋଟି ଖର୍ଚ୍ଚ କରି ମୁଁ ରଥଯାତ୍ରା କରିପାରିବନି, ଏଠି ହେବନି। ଆଗରୁ ଅଛି ନିୟମ ପିଲା, ଏଇଟା ମୁଖ୍ୟଙ୍କର ଭୂମି ଏକାଦଶୀ ମେଳା, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀଠୁ ଜାଗର ପର୍ଯ୍ୟନ୍ତ ଏଠି ବଡ଼ ମେଳା, ଲକ୍ଷାଧିକ ଲୋକ, 4-4 ବଡ଼ ପାର୍ଟି ପଡ଼ିବ, ରୋଜଗାର ମଧ୍ୟ ଠାକୁରଙ୍କର ବହୁତ ସେଇ ଟାଇମ୍ରେ। କିନ୍ତୁ ନୀତିକାନ୍ତି ସବୁ ସମାନ, ପୁରୀ ମନ୍ଦିର ଯାହା ନୀତିକାନ୍ତି, କଣ୍ଟିଲ ନୀଳମାଧବ ଠେଇ ନୀତିକାନ୍ତି ସବୁ ସମାନ। ସେଠି ବଡ଼ ଆକାରରେ ଖଞ୍ଜା ବାଡ଼ି, ମାନେ ଖଞ୍ଜା ତ ନୁହଁ ବି ସେ, ସେଠି ଅଭଡ଼ା କରିକି ଲୋକ ବ୍ୟବସାୟ କରି ବିକୁଛନ୍ତି। ପୁରୀ କହ, କୋଣାର୍କ କହ, ଲିଙ୍ଗରାଜ, ସବୁ ମନ୍ଦିର ଇତିହାସ ଅଛି, କିନ୍ତୁ କଣ୍ଟିଲ ମନ୍ଦିର ଇତିହାସ କିଏ କେଉଁ ରଜା କରିଛି ବୋଲି ଏପର୍ଯ୍ୟନ୍ତ ବାହାରିନି। ଆମେ ଖାଲି ଶୁଣୁଛୁ ଯେ ବହୁତ ଇଲାକା ଥିଲା, ବହୁତ ରାଜା ଏଇଟା କରିଛି, କିନ୍ତୁ ତା ନାଁ ଗାଁ ସେ ରଖିନି, ଏତିକି ଆମେ ଶୁଣିଛୁ। ତଥାପି ମନ୍ଦିର ଆମେ ଜାଣିବା ଭିତରେ ଆମର ତ 1200 ପାଖାପାଖି ଲୋକ ବର୍ଷ ହେଲା ଆମେ ପୁରୁଷମାନଙ୍କର ଇଏ ହେଇଗଲାଣି, ତେଣୁ ଆମେ ଆଉ କ'ଣ କହିପାରିବା। ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ BPT ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।